ନୟାଗଡ଼ରୁ ଚନ୍ଦ୍ରଶେଖର ବାବୁ ଅଛନ୍ତି। ଆଜ୍ଞା ନମସ୍କାର। ନମସ୍କାର ଚନ୍ଦ୍ରଶେଖର ବାବୁ। ସାର୍ ଆପଣଙ୍କୁ ଦୁଃଖ ନେଇଛି, ମୁଁ ଆପଣଙ୍କୁ ଅବଗତ କରେଇଥିଲି। ଆଜ୍ଞା ଆପଣ ବି ଆସିଥିଲେ, ଆସିକି ମୋ ଫୁଟେଜ ବି ନେଇଥିଲେ। ଆଜ୍ଞା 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 ମୁଁ ଯୋଉ ଘରଟି କରିବା ପାଇଁ, ଆଜ୍ଞା ସାର୍ ଏକ୍ତିଆରେ ଆସିକି ମାପିଥିଲେ, ମୋ ବାପ ଠିକ ହେଇଥିଲା। ତାପରେ ସେମାନେ ମତେ ସାହି ଲୋକଙ୍କୁ ଭୁଲ ବାଗିବା ପାଇଁ କହିଲେ, ତଥାପି ମୁଁ ଭୁଲ ବାଗିଲି। ଆଜ୍ଞା ତାପରେ ସେମାନେ କହିଲେ ଯେ ପଇସା ମତେ ଦିଅ, ଆମକୁ ଦିଅ। କିଏ କହିଲା ପଇସା ଦିଅ ବୋଲି? ଠିକରେ ଅଛି, ମତେ ରିପୋର୍ଟ ଦେଲେ ମୁଁ ଠିକରେ କାମ କରିବି। ତାପରେ ମୁଁ ଭୁଲ ବାଗିବା ସତ୍ତ୍ୱେ ଯେହେତୁ ନ ହେଇପାରିଲେ, ତାପରେ ମୁଁ ସେଥିରେ ରାଜି ହେଲେନି। ତାପରେ ପ୍ରଶାସନିକ ଅଧିକାରୀ ମାନେ କହିଲେ, ତମେ ଯେହେତୁ ଭୁଲ ବାଗିଲ, ତମ ରିପୋର୍ଟ ଠିକ ଆସିବନି। ତାପରେ ମତେ ରିପୋର୍ଟ ଦେଲେନି, ମୁଁ ଆର୍ଟିଆଇରେ ବାଗିଲା ପରେ ମାସେ ଦେଢ଼ ମାସ ପରେ ମତେ ରିପୋର୍ଟ ମିଳିଲା ଯେ ମୁଁ ଗୋଟେ ଗଡ଼ି ସରକାରୀ ରାସ୍ତାକୁ ମାଡ଼ିଛି ବୋଲି ମତେ ରିପୋର୍ଟ ଦେଲେ। ଆଜ୍ଞା ତାପରେ ଆଜି ମୁଁ କାମ କରୁଥିଲି, କାମ କରିବା ସମୟରେ ସେ ଆର୍ଆଇ ଆସିକି ମୁଁ ନଥିଲି, ମୁଁ ବୁଢ଼ୀମାଙ୍କୁ ଆସିକି ଧମକା ଧମକି କରିକି ତମେ କାମ କରିପାରିବ ନାହିଁ, ତମେ ମୁଁ କହିଲା ଯଦି ମୁଁ ମାରିକି ଅଛି କୋଉ ଯାଏ ଅଛି ମତେ ଦେଇଦିଅନ୍ତୁ, ଦାଗ ଦେଇଦିଅନ୍ତୁ, ମୁଁ ସେଇଠୁ ଘର କରିବି, ମୁଁ ଭାଙ୍ଗିକି ତା ହେଇ ହେଇପାରିବନି, ଇଏ ହେଇପାରିବନି, ସିଏ ହେଇପାରିବ, ତମେ କଲେ ତମେ ହଇରାଣ ହବ, ଏମିତି ମତେ ବହୁତ ଇଏ କଲେ। ମତେ ଲୋକ ଗୁଡାକ ବି କାମ ବନ୍ଦ କରିବା ପାଇଁ ବାଧ୍ୟ କଲେ, କାରଣ ତମେ ଆରେଷ୍ଟ ହେଇଯିବ। ମୁଁ କହିଲି ଆଜ୍ଞା, ମୁଁ ଯଦି ଆରେଷ୍ଟ ହେବି, ମୋ ପିଲା ଛୁଆ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ, ମୁଁ ତ ମୋ ପିଲାର ଦଶମ ପରୀକ୍ଷା ଦବ ଆଜ୍ଞା, ସେ ପଢିବା ପାଇଁ ବି ଟିକେ ଜାଗା ପାଉନି। ଆପଣଙ୍କୁ ଦୁଃଖ ଜଣାଉଛି, ସେଇ ତ ମୋର ଇଏ ନାହିଁ, ଯେହେତୁ ମାସ ସେମାନେ ଅଛନ୍ତି, ସେମାନେ କହୁଛନ୍ତି ସେମାନେ ମାସ ଅଛନ୍ତି, ସେମାନଙ୍କୁ ତମେ ଗୋଡ ହାତ ଧର ଯାଇକି ତମ ଫାଇନାଲ ହବ। ଦେଶର ଦେଶର ନିୟମ ତ ଗୋଡ଼ ହାତ ଧରିବା ପାଇଁ କାହାକୁ କହିନି। ନିଶ୍ଚିତ ଭାବରେ ଆପଣ ଏ ପ୍ରସଙ୍ଗକୁ ଆମ ସାଙ୍ଗରେ ଆଉ ଥରେ ଉଠେଇଲେ, ଆମର ପ୍ରତିନିଧି ଆପଣଙ୍କ ପାଖକୁ ଯାଇଥିଲେ କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆଉ ଥରେ ଆପଣଙ୍କର ଗାଁର ଲୋକମାନେ ଯେଉଁମାନେ ଆପଣଙ୍କୁ ସହଯୋଗ କରୁନାହାନ୍ତି, ବିରୋଧ କରୁଛନ୍ତି, ସେମାନଙ୍କର ପକ୍ଷ କ'ଣ ଅଛି, ପ୍ରଶାସନର ପକ୍ଷ କ'ଣ ଅଛି। ଆଉ ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ଆର୍ଟିଆଇର ଆନ୍ସର ଅଛି, ଆପଣ କିଛି ଆଗକୁ ଯାଇଛନ୍ତି, ଆପଣ ପ୍ରସ୍ତୁତ ଅଛନ୍ତି ସେ ଜାଗାରୁ ହଟିକି ଆପଣଙ୍କ ଘରକୁ ସୀମିତ କରିବା ପାଇଁ ଆପଣଙ୍କ ଜାଗା ଉପରେ। ନିଶ୍ଚିତ ଭାବରେ ଆପଣ ଆମ ଫୋରମକୁ ଆସିକି ଆପଣଙ୍କର ଦୁଃଖ କହିଲେ, ବ୍ୟକ୍ତିଗତ ସମସ୍ୟା କହିଲେ, ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁମାନେ ପ୍ରଶାସନକୁ ଚଲାଉଛନ୍ତି ଯଦି ଏମାନେ ଶୁଣିଛନ୍ତି, ଠିକ୍ ଅଛି, ନହେଲେ ଆପଣଙ୍କ କଥାକୁ ଆପଣଙ୍କ ସ୍ଥାନୀୟ ପ୍ରଶାସନର ମନ୍ତବ୍ୟ ନେଇକି ଆଗାମୀ ସପ୍ତାହ ଭିତରେ ଆ ଉପରେ କ'ଣ କାହାର ମତାମତ ରହିଛି ତାକୁ ଦେଖାଇବା ପାଇଁ ଚେଷ୍ଟା କରିବୁ। କାରଣ ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ଆଉ ସବୁ ପକ୍ଷର ମତକୁ ନେଇକି ଗୋଟିଏ ବିଷୟକୁ ଉପସ୍ଥାପନ କରିବା ଗଣମାଧ୍ୟମର ଦାୟିତ୍ୱ। ଆମେ ନିଶ୍ଚିତ ଭାବରେ ଆମ ଦାୟିତ୍ୱକୁ ପାଳନ କରିବୁ, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି।